हेलो गाइस मु राजेश आपको राजेश इवेंट यूट्यूब चैनल को स्वागत। आज आम बाहर ड्रीम्स पावर घर थी होम टूर वीडियो करने डीजे ओनर सह इंटरव्यू नवा कौन केमती डीजे विषय कथा आज फास्ट टाइम पे इंटरव्यू वीडियो करुँची आपण वीडियो को फास्ट लास्ट पर्यटन देखूँ केमती कौन वीडियो अच्छी कमेंट करूँ आउ डीजे इंटरव्यू करवा भी कमेंट करूँ सान भाई टे सपोर्ट करूँ लाइक शेयर सब्सक्राइब करूँ चलते वीडियो स्टार्ट। मन रखिबो ताहले चित्रगुप्त पांजिरु तुम नाटा उपरे नाली गोल बोली जीवो। अच्छा कंसारी घर पारा को कुला ढाऊ ढाऊ It's a boy, DJ MT. अर्जुन जो माछ को नुह माछ आखि की नुह माछ छाई को पानी रे देखी लक्ष्य भेद करि पारे से अर्जुन बाप आत्मार प्रतिशोध नवा पाई नुआ रूप रे जन्म नहीं सारी बी केयरफुल ता हिट लिस्ट तुम नाटा भी अछि। It's a boy, DJ MT. राजेश इवेंट यूट्यूब चैनल को स्वागत। आपन ना ना सुनील कुमार प्रधान भाई आपन ना सुरेंद्र आपन डीजे ना ड्रीम्स पावर लोकेशन लोकेशन तो आठगड़ शमशेरपुर कटक आपन केते वर्ष वाला डीजे बने हमर आगरो फर्स्ट बैंड पार्टी थिला श्री गणेश म्यूजिक प्राय 20 वर्ष आठगड़ थिला 20 वर्ष पूर्व 20 वर्ष पूरा बैंड पार्टी चली तापर से बैंड पार्टी कमिला तार चाहिदा कमिला
ଆମେ ଏବେ ନୂଆ ବ୍ୟାଣ୍ଡ ପାର୍ଟି ଭାଙ୍ଗି ବର୍ତ୍ତମାନ ଡିଜେ ପୁରା ତାହେଲେ ଡିଜେ କେତେ ବର୍ଷ ହବ? ଡିଜେ ବାଜାଷ୍ଟ ଆମେ ନୂଆ ଆରମ୍ଭ କରୁଛୁ, ବାସ୍ 1.5 ମାସ ହବ ଡିଜେ ଆରମ୍ଭ କରାହେଇଛି। ପ୍ରୋଗ୍ରାମ କେତେ କଣ ହେଇଛି? ପ୍ରୋଗ୍ରାମ ବର୍ତ୍ତମାନ ତ ଆମେ 10ଟା ଖଣ୍ଡେ ପ୍ରୋଗ୍ରାମ କରିଛୁ ଖାଲି ବାହାଘର। ସେଥିରେ ତା ଭିତରେ ତ ଭଲ ଭଲ କଲ୍ ବି ଆମେ ଯାଇକି ଯାଜପୁର, ଭଦ୍ରକ, ଧାମନଗର, ଯାଜପୁର ଟାଉନ ଉପରେ ପ୍ରୋଗ୍ରାମ ମଧ୍ୟ କରିକି ଆସିଛୁ। ଲୋକ ବି ସେଠାକାର ସାର୍ଟିଫାଇ ଅଛନ୍ତି ସେଠି। ତଥାପି ଏବେ ଗଣେଶ ପୂଜାକୁ କୋଉ କୋଉ ଏରିଆକୁ ତଥାପି ପ୍ରୋଗ୍ରାମ? ଗଣେଶ ପୂଜା ପାଇଁ ବର୍ତ୍ତମାନ ଖୋର୍ଦ୍ଧା ଏରିଆରେ ଅଛି, ଜଗତସିଂହପୁର ଏରିଆ ଗୋଟେ ଅଛି, ଆଉ ଆମ ଲୋକାଲ ପ୍ରାୟ ସବୁ କଲ୍ ରଖା ହେଇଛି। ଆଉ ମିନିମମ୍ ପ୍ରାଇସ୍ କଣ କେମିତି ରହିବ? ଆମର ଲୋକାଲ ତ ପ୍ରାୟ ସେଇ 30,000 ପାଖାପାଖି ଆମେ ରଖୁଛୁ। ଆଉ ତାପରେ ଦେଖିକି ବାଟ ଦେଖିକି ଆମେ ତାପରେ ବଜେଟ ରଖୁଛୁ। ଆଉ ତଥାପି ଅଲଗା ଡିଷ୍ଟ୍ରିକ୍ଟ ଗଲେ କେତେ? ଅଲଗା ଡିଷ୍ଟ୍ରିକ୍ଟ ଗଲେ ବର୍ତ୍ତମାନ ଖୋର୍ଦ୍ଧାରେ ରଖା ହେଇଛି 45,000, ସେମିତି ଜଗତସିଂହପୁରଟା ସେଇ 40,000 ପାଖାପାଖି ରଖା ହେଇଛି, କଲ୍ ଦିଟା ରଖା ହେଇଛି। ଆଉ କେତେ କଣ ସାର୍ପି ଲାଗୁଛି? ସାର୍ପି ବର୍ତ୍ତମାନ ଆମେ 24 ପିସ୍ ଲଗେଇଛୁ 20R ର, ଭଲ ନୂଆ ଡିଜାଇନ ବି ସବୁ 8ରେ ଏମିତି କେହି ଲଗେଇନାହାନ୍ତି, ଯୋଉଟାକି ସାର୍ପି ଦେଖୁଥିବେ, ଆପଣ ଭିଡ଼ିଓ ଦେଖୁଥିବେ, ସେ ନୂଆ ଡିଜାଇନ ଲଗା ହେଇଛି ସାର୍ପି। କୋଉ ମଡେଲ? ଷ୍ଟାନ୍ କମ୍ପାନୀର ଆଟୋମିକ 450 ର ସବୁ ଲାଗିଛି। ଆଉ ବେସ୍ କେତେ କଣ? ବେସ୍ ବର୍ତ୍ତମାନ ଆମର ତ 8ଟା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ଆମ ଆସୋସିଏସନ ରୁଲ୍ ଅନୁସାରେ 8ଟି ବେସ୍ ଲଗେଇଛୁ। ଲାଇନର 4 ପିସ୍ ଲାଗିବ, ତା ସହ HF ଓନ୍ଲି ଆମର 20 TB ପାଇଁ ଦେଇଛନ୍ତି ପରମିଶନ। ତ ସବୁ ଏରିଆରେ ପ୍ରାୟ ସବୁ ସାମାନ ଦେଇଛନ୍ତି, ତ ସେଥିପାଇଁ ଆମେ ସେତିକି ଲଗେଇଛୁ। ଆଉ ଆମର ସାର୍ପି ଆଉ ଅଧିକ ଲୋକ ଡିମାଣ୍ଡ କଲେ ଡିମାଣ୍ଡ କରୁଛନ୍ତି, କିନ୍ତୁ ବର୍ତ୍ତମାନ ମୋ ପାଖରେ ଯେହେତୁ ନାହିଁ, ମୁଁ ତାକୁ ଏଇନା ଆଫୋର୍ଡ କରିପାରୁନି। ତ ଦେଖିବା ଆଗକୁ ସେ କାର୍ତ୍ତିକେଶ୍ୱର ପୂଜା କି ପରେ ବାହାଘର ସିଜିନ୍ ଆଉ ଦଶହରା ଟାଇମରେ ଦେଖିବା ଅଲଗା କିଛି ଲଗେଇବା ପାଇଁ ଚେଷ୍ଟା କରିବୁ। ଆଉ ଧର ତମର ପାଖାପାଖି କଲରେ ତଥାପି ଦିନ କଲ କେତେ ରେଟ୍ ରହୁଛି ଆଉ ରାତି କଲ କେତେ କଣ ରେଟ୍ ରହୁଛି? ସେଇ ଆମେ ଆଭରେଜ ସେଇ 25,000 ରୁ 30,000 ଭିତରେ ଦିନ କଲ୍ ରଖୁଛୁ, ସେ ବି ରାତି କଲ୍ ବି 30,000 ଭିତରେ ରଖୁଛୁ। ସେମିତି କିଛି ନାହିଁ। ଆଉ ଧର ତମକୁ ଡିଜେ ଇଏରେ କମ୍ପିଟିସନ ପ୍ରୋଗ୍ରାମ କହିଲେ ରଖୁଛନ୍ତି ନା? ନିଶ୍ଚିତ କମ୍ପିଟିସନ ରଖା ହଉଛି। ତା ପ୍ରାଇସ୍ ସେତିକି ରହୁଛି ନା? ନା ସେଇଟା କମ୍ପିଟିସନ ପ୍ରାଇସ୍ ଯାହା ହେଲେ 5,000 10,000 ଏକ୍ସଟ୍ରା ଆସୁଛି ସେଥିରେ, କାରଣ ସେଟା ପ୍ରୋଗ୍ରାମ ଟାଇମ ବି ଅଧିକ ରହୁଛି। କାରଣ ଆମେ ଯୋଉ ହିସାବରେ ଗୋଟେ ଖାଲି ପ୍ରୋଗ୍ରାମ ରଖୁଛୁ, ସେ ହାର୍ଡଲି 4 ଘଣ୍ଟା ପାଇଁ ଆମେ ତାଙ୍କୁ ଟାଇମ ଦଉଛୁ। କିନ୍ତୁ କମ୍ପିଟିସନ ପ୍ରୋଗ୍ରାମ ହେଲା ଆସିକି ସେ ମିନିମମ୍ 7-8 ଘଣ୍ଟା ପ୍ରୋଗ୍ରାମ ରଖୁଛନ୍ତି। ତାପରେ ସେ କମ୍ପିଟିସନ ବସି ସାଉଣ୍ଡ ଉପରେ ସିଷ୍ଟମ ଉପରେ ପ୍ରେସର ଯୋଉ ପଡୁଛି, ସେଥିରେ 5,000 10,000 ଏକ୍ସଟ୍ରା ବି ରଖାଯାଉଛି। ତାହେଲେ କେତେ କଣ ଏବେ ଡିଜେରେ ଇନଭେଷ୍ଟ ହେଲାଣି? ଇନଭେଷ୍ଟ ଆପ୍ରୋକ୍ସିମେଟଲି 40 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିସାରିଲୁଣି। 40 ଲକ୍ଷ ଟଙ୍କା? 40 ଲକ୍ଷ ଟଙ୍କା। ଏବେ ଆଉ ଇନଭେଷ୍ଟ ହବ ନା? ଏବେ ଟିକେ ଅପେକ୍ଷା କରୁଛୁ, ଯେହେତୁ ନୂଆ ସେଟ ହବ, ତ ଟିକେ ଅପେକ୍ଷା କରୁଛୁ। ଦେଖିବା ତା ବାହାଘର ସିଜିନ ଅଛି କି ନହେଲେ ଆର ସିଜିନ, ଏବେ କିଛି ଏମିତି ଇଏ ନାହିଁ। ତାହେଲେ ଆପଣଙ୍କ ଡିଜେ କେତେ କେବି? ଡିଜେଟା କେତେ କେବି? ଡିଜେ 45 କେବି ଟା। କେତେ ରେଟ୍ ଆସିଥିଲା? ସେଇଟା 5,80,000 ପାଖାପାଖି ଆସିଥିଲା। ଆଉ ଆପଣଙ୍କର ସାଉଣ୍ଡ ଆଉ ଲାଇଟ୍ ସେଟିଂ ନିଜେ ନା? ନା ଆମର ଆସିଥିଲେ, ଆମ ଜଣେ ନରସିଂହପୁର ଜଣେ ଭାଇ ଅଛନ୍ତି ଗନ୍ୟା ଭାଇ, ସେ ବହୁତ ବଢିଆ କରୁଥିଲେ। ମାନେ ଲାଇଟ୍ ଆଣ୍ଡ ସାଉଣ୍ଡ ଦିଟା କରୁଛନ୍ତି ଦିଟା? ହଁ। ମାନେ ଆପଣଙ୍କର ଖାଲି ଡିଜେ ବିଜନେସ୍ ନା ଅଲଗା କିଛି? ଅଲଗା ବିଜନେସ୍ ତ ଭାଇ ବିଜନେସ୍ ଜବରେ ଅଛନ୍ତି, ମୁଁ ବି ମୋ ଦ୍ୱାରା ପଢାପଢି ଚାଲିଛି, ଦେଖିବା ଆଗକୁ କଣ ଚାଲିଛି ଦେଖିବା। କୋଉ ଜବରେ ଅଛନ୍ତି? ଇଲେକ୍ଟ୍ରିକ୍ ଅଫିସରେ। କେତେ ବର୍ଷ ଲାଗୁଛି? ଜବ୍ ତ 8-10 ବର୍ଷ ହେଇଯିବ, 10 ବର୍ଷ ହେଇଯିବ, 10 ବର୍ଷ ହେଇଯିବ। ଆଉ ଆପଣ ଭିଉସ୍ ଆଉ କଣ ୟୁଟ୍ୟୁବ ଚ୍ୟାନେଲ ବିଷୟରେ କିଛି କୁହନ୍ତୁ? ନିଶ୍ଚିତ ଆମ ଭାଇକି ସପୋର୍ଟ କରନ୍ତୁ, ରାଜେଶ ଭାଇଙ୍କୁ ସପୋର୍ଟ କରନ୍ତୁ। ଆମେ ନିଶ୍ଚିତ ଚାହିଁବୁ ଭାଇ ବି ଉନ୍ନତି କରନ୍ତୁ, ତାଙ୍କର ବି ସବସ୍କ୍ରାଇବ ହୁଅନ୍ତୁ, ସବସ୍କ୍ରାଇବ କରନ୍ତୁ ବି ତାଙ୍କୁ। ଏତିକି ତ କହିବି ଆଉ, ରାଜେଶ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର ସବୁ କରନ୍ତୁ। ଆପଣ ବହୁତ ମୂଲ୍ୟ ସମୟ ଦେଇଥିବାରୁ ଆମକୁ ବହୁତ ନାଇଁ